ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କୁ ଉଲକୋବି ତରକାରୀ କରି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଡିଏନ୍ କିଚେନକୁ। ପ୍ରଥମେ ତ ଗ୍ୟାସ୍ ଅନ୍ କରି କଢ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମେ ସୋରିଷ ତେଲକୁ ଦେଇଦେବା। ତେଲକୁ ଆମେ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ିଦେବା। ଯେତେବେଳେ ତେଲ ଆମର ଭଲ ଭାବରେ ଗରମ ହୋଇଯିବ, କାଟିକି ରଖିଥିବା ଉଲକୋବି ଆଳୁ ସବୁକୁ ଦେଇଦେବା। ତାକୁ ମୁଁ ବଡ଼ ବଡ଼ ସାଇଜ୍ର କାଟି ନେଇଯାଇଛି, ଦେଖିପାରୁଥିବେ ଆପଣ। ଏବେ ଆମେ ସେଥିରେ ଅଳ୍ପ ଲୁଣ ହଳଦୀ ଦେଇଦେବା, ଯାହାଦ୍ୱାରା ଆଳୁ ଜଲ୍ଦି ସିଝିବା ସହିତ କଲର୍ ମଧ୍ୟ ଭଲ ଆସିବ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା ଓ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ୟାକୁ ଆପଣ ବାରମ୍ବାର ମଝିରେ ମଝିରେ ଭଲ ଭାବରେ ଗୋଳେଇ ନେଉଥିବେ, ଯାହାଦ୍ୱାରା ଆଳୁ ଉଲକୋବି ଆମର ସବୁ ସାଇଡ଼୍ରେ ଭାଜି ହୋଇଯିବ। କିଛି ସମୟ ଏମିତି ଭାଜିବା ପରେ ଦେଖନ୍ତୁ ଆଳୁ ଉଲକୋବି ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଏବେ ଆମେ ସେହି ବଳକା ତେଲରେ ଅଳ୍ପ ତେଲ ଦେଇଦେବା। ତେଲ ଆମର ଭଲ ଭାବରେ ଗରମ ହୋଇଗଲାଣି। ଏବେ ମୁଁ କାଟିକି ରଖିଥିବା 3 ପିଆଜକୁ ଦେଇଦେଉଛି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ମଝିରେ ମଝିରେ ଗୋଳେଇ ନେଉଥିବେ, ନହେଲେ ଏହା ପୋଡ଼ିଯାଇପାରେ। କିଛି ସମୟ ଭାଜିଲା ପରେ ଦେଖନ୍ତୁ ପିଆଜ ଆମର ସଫ୍ଟ ଆଣ୍ଡ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ଏବେ ଆମେ ବାଟିକି ରଖିଥିବା ଅଦା ରସୁଣ ବାଦାମ ପେଷ୍ଟକୁ ଦେଇଦେବା। ତା ସହ ଗୁଣ୍ଡ ମସଲାକୁ ମଧ୍ୟ ନେଇଯିବା। 1/2 ଚାମଚ ଧନିଆ ଗୁଣ୍ଡ, 1/2 ଚାମଚ ଜିରା ଗୁଣ୍ଡ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ। ରାଗକୁ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ 1/2 ଚାମଚ ଲଙ୍କା ଗୁଣ୍ଡ ନେଇଯାଇଛି ଓ କାଟିକି ରଖିଥିବା ଟମାଟୋ ସବୁକୁ ଆଡ୍ କରିନେବା। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ମସଲା ପୋଡ଼ି ନଯିବା ପାଇଁ ସେଥିରେ ଅଳ୍ପ ପାଣି ମୁଁ ଦେଇଦେଉଛି, ଯାହାଦ୍ୱାରା ମସଲା ଆମର ଭଲ ଭାବରେ କଷି ହୋଇଯିବା ସହିତ ଟମାଟୋ ମଧ୍ୟ ଆମର ଭଲ ଭାବରେ ସଫ୍ଟ ହୋଇଯିବ। ମଝିରେ ମଝିରେ ତାକୁ ଭଲ ଭାବରେ ଗୋଳେଇ ନେଉଥିବେ, ନହେଲେ ତଳେ ଲାଗିଯାଇପାରେ। କିଛି ସମୟ ମସଲାକୁ କଷିଲା ପରେ ଦେଖନ୍ତୁ ମସଲାରୁ ତେଲ ଆମର ଭଲ ଭାବରେ ଛାଡ଼ିଯାଇଛି। ମସଲା ଆମର ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ଭାଜିକି ରଖିଥିବା ଉଲ ଆଳୁକୁ ଦେଇଦେବା। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଉଲ ଆଳୁକୁ ମୁଁ ଭଲ ଭାବରେ ମିଶାଇ ନେଇଯାଇଛି। ଏବେ ଆମେ ଆବଶ୍ୟକ ଅନୁସାରେ ପାଣିକୁ ଦେଇଦେବା, ଯେମିତିକି ଉଲ ଆଳୁ ଆମର ଭଲ ଭାବରେ ସିଝିଯିବ ସେଇ ପାଣିରେ। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ତା ସହ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଓ 5-7 ମିନିଟ୍ ପାଇଁ ଘଡ଼ଣି ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ ଏବେ ମୁଁ ଘଡ଼ଣିକୁ କାଢ଼ି ଦେଉଛି। ଏବେ ଆମେ କାଟିକି ରଖିଥିବା ପିଆଜ ସାଇଁ ବା ପିଆଜ ଷଣ୍ଡାକୁ ଦେଇଦେବା। ପିଆଜ ସାଇଁକୁ ସଫ୍ଟ କରିବା ପାଇଁ ତାକୁ ଆମେ କିଛି ସମୟ ପାଇଁ କୁକ୍ କରିନେବା। ଏବେ ମୁଁ ଚେକ୍ କରିନେଉଛି, ଦେଖନ୍ତୁ ଆଳୁ ଉଲକୋବି ଆମର ଭଲ ଭାବରେ ସିଝିଯାଇଛି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ର ସବୁକୁ ଦେଇ ଭଲ ଭାବରେ ଗୋଳେଇ ନେବା। ତରକାରୀ ଆମର ସର୍ଭ କରିବା ପାଇଁ ରେଡ଼ି ହୋଇଯାଇଛି। ଆକୁ ଆପଣ ଭାତ, ରୁଟି କିମ୍ବା ପରଟା ସାଥିରେ ଖାଇପାରିବେ। ଆପଣ ଦେଖିପାରୁଥିବେ ଝୋଳକୁ ବେଶୀ ପତଳା ରଖିବି ନାହିଁ, ଏମିତି ହିଁ ଝୁକଝୁକିଆ ରଖିବା ଦରକାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ଶେୟାର୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଥ୍ୟାଙ୍କ୍ସ ଫର୍ ୱାଚିଂ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।